Let him pass. मोहिनी, सी जहाँ कोची, ऐसे वो मिच्छो। हेले मौते तलागोची मिच्छो सीन हुए। तमे कोचो। बहुत वर्ष धरी कही आसुच जो अतीत को मो पछरे छाड़ी आसती आई जाणी नथले ताले ये जान ला के मिली वो जेजेबा से रणबीर किए और से काहे के आसी कि पीस मां को मां बोली डकु छी बाबा आपण आज चुप रहले हबनी कोहु तो बाबा सत कौन जेजे बापा कौन है आप कि कहूना कहीं मैंने रणबीर जहाँ कौच ठीक कौच वो जेजेबा एमती चुप कौन पाई रही बाबा तुमको कहवा को आप सत तुमको मोर आना बाबा मत तू क्षमा करदेबु रे माँ परिस्थिति रे पड़ी मुझे सब करी तो भविष्य को चाह मत ए प्रकार निष्पत्ति नापी पड़ा जोटा कि मोर हाथ नवार ना सत कहि माँ केवल तोरी कथा चिंता कर तेत मिछ कही केवल तोरी भलपाई मुसबू कर छड़ा मो पाखे कि उपाय नाला माँ बाबा छुआ को मोठ अलगा कर मोर कौन भल कर मो पु माँ बिना एत वर्ष केमी बचीत तुम एत बड़ पाप केमी करवा केमी तुम तुम झील सहित एत बड़ विश्वासघातकता करपाल बाबा कहीं तुम एम से भी तो सहित धोखा कर ते से मिछ कही जहा कर केवल गोटे बाप हिसाब से मो कर्तव्य मुझे जदि ता सर्त में मुझे दिन राजी था हे तो सारा जीवन में जो रात तू हॉस्पिटल बेड रे पड़ी छटफट हो से दिन तो स्वामी तो जीवन को नहीं सौदा कर तू नु तो पु
ए संपत्ति तार दरकार थिला जहाँ पाई से डॉक्टर को भी कही सारी थिला तते नौ बजे ବୁଝୁନାହାନ୍ତି କାହିଁକି ସେମିତି ଆମେ କରିପାରିବୁନି। ଓହୋ, କ'ଣ କରିବା ଦରକାର କ'ଣ ନ କରିବା ଦରକାର ଆପଣ କାହିଁ ସେଥିରେ ମୁଣ୍ଡ ଖେଳୁଛନ୍ତି? ମୋତେ ମୋ ପୁଅ ଦରକାର, କାହିଁକି ନା ସିଏ ହେଉଛି ମୋ ଧନୀ ହେବାର ଚାବିକାଠି। ତାକୁ ମୁଁ ଜମା ହରାଇ ପାରିବିନି, ଦରକାର ପଡ଼ିଲେ ମୁହିନିକି ଶେଷ କରିଦିଅ। ହେଲେ ଡକ୍ଟର, ମୋତେ ମୋ ପୁଅ ଦରକାର, ବାସ୍। ନାଇଁ ନାଇଁ, ଏମିତି କେବେ ହେବନି। ମୋତେ ଯାଇ ଡକ୍ଟରଙ୍କ ସହିତ କଥାବାର୍ତ୍ତା ସେ ଜାଣିଲା ତାର ସବୁ ଯୋଜନା ନଷ୍ଟ ହୋଇଛି ବୋଲି, ସେତେବେଳେ ବି ସେ ସୁଧୁରି ନଥିଲା। ତୋ ପୁଅର ଜୀବନ ପ୍ରତିବଦଳରେ ମୋତେ ସେ ଟଙ୍କା ମାଗିଲା, କାଳେ ସେ ସରଳ ନିଷ୍ପାପ ଶିଶୁକୁ ରାକ୍ଷସ ମାରିଥିବ ସେଇ ଭୟରେ ମୁଁ ତାର ସବୁ ଜିଦକୁ ମାନିଗଲି ଆଉ ସବୁ ଟଙ୍କା ଦେଇଦେଲି। ହେଲେ ମା, ସେ ତା ଲୋଭ ଛାଡ଼ିଲାଣି, ସମସ୍ତଙ୍କୁ ଧୋକା ଦେଇ ତୋ ପୁଅକୁ ଚୋରି କରି ସେଠି ନେଇ ଚାଲିଗଲା। ବହୁତ ଚେଷ୍ଟା କରିଛି ମା ତାକୁ ଖୋଜିବାକୁ, ପାରିଲିନି ମା। ତୋର ଅବସ୍ଥା ଏମିତି ଥିଲା ଯେ ତୋତେ ସତ କଥାଟା କହିପାରିଲିନି, ଆଉ ସେଇଥିପାଇଁ ମୋତେ ତୋ ପାଖରେ ଏସବୁ କଥା ଲୁଚାଇବା ପାଇଁ ପଡ଼ିଲା ମା। ମୁଁ କେବେ ଗୋଟେ ମାଆକୁ ତା ପିଲା ପାଖରୁ ଅଲଗା କରିବା ପାଇଁ ଚାହିଁନଥିଲି ମା। ମୁଁ ଜାଣି ଜାଣି ଏସବୁ ଭୁଲ କରିବି ମା, ଜାଣି ଜାଣି କରିନି। ତମେ ବହୁତ ବଡ଼ ପାପ କରିଛ। ଚାହିଁଥିଲେ ତମେ ଏଇ କଥା ମୋତେ କହିପାରିଥାନ୍ତ, କିନ୍ତୁ ତମେ ତମ ମାନ ସମ୍ମାନ ଇଜ୍ଜତକୁ ବଡ଼ ଭାବି ମୋତେ ଏଇସବୁ କଥା ଲୁଚାଇ ଆସିଛ। ଆଜି ଯାଏ ବି ତାକୁ କେବେ ବି ଗୋଟେ ଥର ଖୋଜିବାକୁ ଚେଷ୍ଟା କରିନୁ। କାହିଁକି ନା ତମେ କେବେ ବି ବ୍ରିଜେଶକୁ ପସନ୍ଦ କରିନଥିଲ, ମୋ ପୁଅକୁ ବି ତମେ କେବେ ବି ସ୍ୱୀକାର କରିପାରିନଥିଲ, ଆଉ ସେଇଥିପାଇଁ ତମେ ଏଇସବୁ ହେବାକୁ ଦେଲ। ଗୋଟେ ବାପାର ଅହଙ୍କାର ଦେଖାଗଲା, ହେଲେ ଗୋଟେ ମାଆର ମମତା ଦେଖାଗଲାନି। ଏତେ ବର୍ଷ ହେଲା ମୋ ପୁଅ ମୋ ନିଜ ରକ୍ତର ସନ୍ତାନ ଥାଇ ବି ମୁଁ ନିଃସନ୍ତାନ ଭାବେ ବଞ୍ଚିଛି।
ମୁଁ ତୁମକୁ କେବେ ବି କ୍ଷମା କରିବିନି ବାବା। ତୁମେ ତୁମ ବାପା ହେବାର ଅଧିକାର ହରେଇ ବସିଛ। ଗଲାପରେ କିଛି ବୁଝିପାରିଲିନି କ'ଣ କରିବି, ସିଧା ଏଠିକି ପଳେଇ ଆସିଲି। ଥରୁଟିଏ ତୁମ ସହ ଦେଖା ହେବା ପାଇଁ, ଥରୁଟିଏ ପୁଅ ଡାକ ଶୁଣିବା ପାଇଁ। ମୁଁ ବ୍ରିଜେଶ କର୍ଣ୍ଣାୟକ ନୁହଁ, ମୁଁ ହେଉଛି ତାଙ୍କ ପୁଅ। ହଁ, ମୁଁ ଏବେ ଏଠୁ ଚାଲିଯାଉଛି, ହେଲେ ଆଜି ନହେଲେ କାଲି ସତଟା କ'ଣ ସମସ୍ତେ ଜାଣି। କଂଗ୍ରାଚୁଲେସନ୍ ପଟ୍ଟନାୟକ ବାବୁ, ଆପଣ ଜେଜେବାପା ହେଇଗଲେ, ଆପଣଙ୍କ ଝିଅର ଗୋଟେ ପୁଅ ହେଇଛି। ଡକ୍ଟର, ମୋ ଝିଅ କେମିତି ଅଛି? ମୁଁ କହିଥିଲି ନା ଆପଣଙ୍କୁ, ମୋ ଝିଅକୁ ଆପଣ ଯେମିତି ହେଲେ ବି ବଞ୍ଚେଇବେ, କିନ୍ତୁ ଆପଣ ସେ ବିଲକୁଲ ଠିକ୍ ଅଛନ୍ତି। ମା ଓ ପିଲା ଦୁଇଜଣ ଯାକ ସୁରକ୍ଷିତ, ୟାକୁ ହିଁ ତ କୁହନ୍ତି ଚମତ୍କାର, ଯେଉଁଟା କେବଳ ଭଗବାନଙ୍କ ଦ୍ୱାରା ହିଁ ସମ୍ଭବ। ଆଉ ସେଇଟା ଆପଣଙ୍କ କ୍ଷେତ୍ରରେ ସମ୍ଭବ ହେଇପାରିଛି। ଆପଣ ବହୁତ ଭାଗ୍ୟଶାଳୀ, ଆପଣଙ୍କ ଝିଅ, ଆପଣଙ୍କ ନାତି ଦୁଇ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି। ଆପଣ ଆପଣଙ୍କ ଝିଅକୁ ଦେଖିପାରିବେ। ପୁଅକୁ ସୁନ୍ଦର ହେଇଛି, ପଟ୍ଟନାୟକ ବାବୁ ମୋହନି ମ୍ୟାଡ଼ାମଙ୍କର କିଛି ଚେକ୍ଅପ୍ ବାକି ଅଛି, ଆପଣ ବାହାରେ ୱେଟ୍ କରନ୍ତୁ, ବେବିକୁ ନେଇଯାଅ। ଖୁସିରେ ମୋ ଡିଲ୍ ଭୁଲିଗଲା ଶ୍ୱଶୁର ମାସେ? ମୁଁ ଯାହା କହିଥିଲି ସେଇଆ କର, ନଚେତ୍ ସବୁଦିନ ପାଇଁ ନିଜ ଝିଅର ଲୁହ ବୋଝୁଥିବ। ମୁଁ ମୋ ଡିଲ୍ ମନେ ରଖିଛି, ଆମେ କଥା ହେଇଥିବା ସେଇ ଲୋକେସନରେ ଆସି ପହଞ୍ଚ।
ଶୁଣ, ଆଜିଠୁ ତୋର ମୋ ଝିଅ ଆଉ ନାତି ସହିତ କୌଣସି ସମ୍ପର୍କ ନାହିଁ। ମୋ ଝିଅ ଜୀବନରୁ ତୁ ବହୁତ ଦୂରକୁ ଚାଲିଯା, ଯେମିତିକି ଏ ସହରରେ କେବେ ବି ଦେଖା ନ ଦେଉ ତୁ। ତୁ ଯଦି ମୋ ଝିଅର ସିନ୍ଦୁର ନ ହୋଇଥାନ୍ତୁ ମୁଁ ତୋତେ କେବେରୁ ଜେଲ୍ ପଠାଇ ଦେଇଥାନ୍ତି। ହେଲେ ତା ମାନେ ନୁହେଁ ଯେ ତୁ ମୋ ସହିତ ମନମାନି କରିଛୁ, ବୁଝିଲୁ? ସରି ପଟ୍ଟନାୟକ ବାବୁ, ଆମେ ଜାଣିପାରିଲୁନି କିଏ କେତେବେଳେ ବେବିକୁ ନେଇଗଲା। ଏତେ ସିକ୍ୟୁରିଟି ଅଛନ୍ତି, ତାପରେ ବି ମୁଁ ବୁଝିପାରୁନି ଏମିତି କେମିତି ହେଲା। ମୋହିନୀ, ସେ କୋଉଠି ଅଛି? ମୋହିନୀ ମ୍ୟାଡ଼ାମ ଏ ବିଷୟରେ କିଛି ବି ଜାଣିନାହାନ୍ତି କି ଆପଣ ତାଙ୍କୁ ଏ ବିଷୟରେ କିଛି ବି ଜଣେଇବେ। ମୁଁ ଜାଣିଛି ଏ କାମ କିଏ କରିଛି। The number you are trying to call is currently switched off. Please try again later. ମହିନୀ କୁ ଏ କଥା ମୁଁ କେମିତି ଜଣେଇବି? ସେ ତ କେବେ ବି ସହିପାରିବନି। ଆଉ ଯଦି ସେ ଜିଦ୍ ଧରିବ ସେ ତା ଛୁଆକୁ ଫେରାଇ ଆଣିବା ପାଇଁ, ତାହେଲେ ସେ ବ୍ରିଜେଶ ବି ତା ଲାଇଫକୁ ପୁଣି ଫେରି ଆସିବ। ମୋ ଝିଅର ଲାଇଫରେ ସେ ବଦମାସକୁ ମୁଁ ଆଉ ଆସିବାକୁ ଦେବିନି। ମୋତେ ମହିନୀକୁ କିଛି ବଡ଼ ମିଛ କହିବାକୁ ହେବ। ଯେଉଁ ମିଛ କହି ତୋ ଜୀବନକୁ ମୁଁ ବଦଳିବା ପାଇଁ ଚାହିଁଥିଲି, ମୁଁ ଜାଣିନଥିଲି ରେ ମା, ସେ ମିଛ ମୋଠୁ ତୋତେ ଏତେ ଦୂରେଇ ନେବ। ମୋତେ ତୁ କ୍ଷମା କରିଦେବ ରେ ମା, ଗୋଟେ ବାପ ହିସାବରେ ମୁଁ ତୋ ଜୀବନକୁ ସୁଧାରି ପାରିଲିନି, ମୋତେ ତୁ କ୍ଷମା କରିଦେବ ରେ ମା। ସୀମାଙ୍କର ପୁଅ ଜାଣିନି ତାରା କେଉଁଟା ସତ ଆଉ କେଉଁଟା ମିଛ। ମୋତେ ବଡ଼ ମାଆଙ୍କ କଥା ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଥରେ ଭାବିଲୁ ଏତେ ବର୍ଷ ହେଲାଣି ସେ ତାଙ୍କ ପୁଅଠୁ ଅଲଗା ହେଇକି ରହୁଛନ୍ତି, ତାଙ୍କୁ କେତେ କଷ୍ଟ ହଉଥିବ, ହେଲେ ସେ କାହାକୁ କେବେ କିଛି ବି ଫିଲ୍ ହେବାକୁ ଦେଇନାହାନ୍ତି। ମୁଁ ତ ଏବେ କେବଳ ସେ ରଣବୀର କଥା ହିଁ ଭାବୁଛି। ସେଇଠି ସେ ଯେମିତି ସମସ୍ତଙ୍କୁ କହୁଥିଲା ମୋତେ ଗତ ଭାବେ ବହୁତ ଚିନ୍ତା ଲାଗୁଛି। ସତଟା କ'ଣ? ସେ ସତଟା କ'ଣ ଆମକୁ ଜାଣିବାକୁ ପଡ଼ିବ। ରଣବୀର ଆଉ ପିଏ ସୀମାଙ୍କ ଭିତରେ ନିଶ୍ଚୟ କିଛି ଗୋଟେ କନେକ୍ସନ୍ ଅଛି, ଆଉ ସେଇଟା କ'ଣ ଆମକୁ ଖୋଜିକି ବାହାର କରିବାକୁ ହେବ। ଆଉ ଯଦି ରଣବୀର ସତ କହୁଥାଏ ତାହେଲେ ତାକୁ ତା ହକ୍ ନିଶ୍ଚୟ ମିଳିବା ଦରକାର। ହେଲେ ତରୁଣ, ଏମିତି ବି ତ ହେଇପାରେ ନା କି ସେ ରଣବୀର ମିଛ କହୁଥାଇପାରେ। ହେଲେ ଯଦି ସେ ମିଛ କହୁଛି କାହିଁକି କହୁଛି, ତା ପଛରେ ରାଜ କ'ଣ ହେଇପାରେ?
जेजेबापा जो कथा आम समस्त आगे लुचे थे से कथा को आम समस्त आगे स्वीकार कले आेजेबापा कथा शुणला मत तो लगुच रणबीर जहाँ कह सत ही कह दीदी तोर मन अच्छे ना मुझे कहती पीसी मैम को निश्चय किसी गोटे कथा लुचौं से म्यारेज भी कर तुमर किसी भी कथा को विश्वास करू नी ना तारा मु तो कथा को विश्वास करू थी काले बड़ माँ को खराब लगे से किसी पचारि पार नी कि सत कथा है बड़ माँ का बिहेवियर तो मत भी कन्फ्यूज करूला मुझे जाणी नी बड़ माँ आमको जो कथा लुचौं से कथा आम घरे गोटे एत बड़ झड़ सृष्टि करदब तारा तुम्हें तुम सब कथा एमती कनेक्ट करनी जी जहाँ कहीदेला से कथा को आम एम विश्वास करमको से कथा पचार सत कौन आमको जानवाक हम हाँ आम मानुचे पीसीमा आमको अतीत कथा लुचाई कि माने नुहजे से रणबीर आमको जहाँ कही सब सत हाँ तारा तरुण ठीक कही भावी बड़ माँ पास्ट विषय केवल माँ ही जानी और सतटा कौन केवल आमको माँ ही कही पारे भाई आगुर हमें माँ को पीसी माँ विषय केत थर पचारे जदि से किसी कही ना तो तक लगुच सी एवं किसी कहे कहीं घरे एत बड़ घटना घटी सारे मैंने माँ के चाहे कि आगू किसी घटू बोली छड़ा जो कथा समस्त सामना को आसी सारा से कथा लुचेबार माने कौन